श्रीमद्भागवत तृतीय स्कंद चतुर्दश अध्याय श्री शुक उवाच मैत्रेय वाणी शुणी कन्ने हरसा विदुर रमने कृष्ण शुकर रूप कथा अमृत पदयहु कथा आनंदे सिरे कर देई संतोष चित्ते पचारई विदुर उवाच यज्ञ बराह रूप धरी दंताग्रे धरणी उधरी जले आसन्ते ऊर्ध्वदन्ते आदि असुरर अग्रते मिଳିला गदा हस्ते धरी ता देह दंताग्रे बिदारी ଶୁଣି ଏକଥା ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ ଏ ଦୈତ୍ୟ ତେଜ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା ତାହାର ଜନ୍ମ କର୍ମ ଯେତେ ବିସ୍ତାରେ କହ ମୋ ଅଗ୍ରତେ ମୈତ୍ରେୟ ଉବାଚ परम कुतूहल बाणी जीव तरई ଏହା ଶୁଣି ତୁ ଧନ୍ୟ ସାଧୁ କୁରୁବୀର ସ୍ୱଧର୍ମ ପ୍ରଶ୍ନ ଏ ତୋହର ହରିଚରିତ ଗୁଣ ଗାଥା ଅମୃତ ରସମୟ କଥା ଯାହା ଶୁଣନ୍ତେ ମୃତ୍ୟୁ ପାଶ ସୁତପ୍ତ ଚକ୍ରେ ହୋଇ ନାଶ ସେ ସ୍ୱୟଂ ଭୁବ ମନୁସୁତ ଶାନ୍ତନୁ ତନୟ ବିଖ୍ୟାତ ତପର ବଳେ ସେ ପ୍ରଚଣ୍ଡେ ଚରଣେ ଦେଇ ମୃତ୍ୟୁ ପିଣ୍ଡେ ସ୍ୱଭାବେ ତେଜ ଅନର୍ଗଳ ପରମ ପଦେ ସେ ପଶିଲା ସ୍ୱଭାବେ ତେଜ ଅନର୍ଗଳ ପରମ ପଦେ ସେ ପଶିଲା ତୁ ଏବେ ପଚାରିଲୁ ମୋତେ ଶୁଣ ବିଦୁର ଏକ ଚିତ୍ତେ ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟ ଶୁଣି ଜଣାଇ ଏଥିର କାରଣ କହିବି ଏକ ଚିତ୍ତେ ଶୁଣ ଦକ୍ଷ ଦୁହିତା ରୀତି ନାମା କଶ୍ୟପ ଋଷିଙ୍କର ବାମା ସେ ଏକ ଦିନେ ଯଜ୍ଞଶାଳେ ଏକେ ପଶିଲା ସନ୍ଧ୍ୟା କାଳେ ବସିଲା ନିଜ ପତି ପାଶେ କାମେ ଜଡ଼ିତ ରତି ଆସେ ସେ ମହାମୁନି ତାହା ପରେ ମନ୍ତ୍ର ଆହୁତି ଦେବାଠାରେ ଯଜ୍ଞ ପୁରୁଷ ପ୍ରୀତି ଅର୍ଥେ ହସ୍ତ ଅଚଳ ସୂର୍ଯ୍ୟଗତେ ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ କର ପଲ୍ଲବ ଶିରେ ଦେଇ କହେ କଶ୍ୟପ ମୁଖ ଚାହିଁ ଦିତିରୁ ଉବାଚ ଭୋନାଥ ଶୁଣ ତପୋଧନ କନ୍ଦର୍ପ ଘେନି ସ୍ୱରାସନ ଅନଙ୍ଗ ବାଣୀ ମୋର ମନ ଦହଇ ଶୁଣ ସାବଧାନ କଦଳୀ ବନେ ଜହ୍ନେ ଗଜ ଦନ୍ତେ ବିଦାରେ ଅତି ତେଜ ମୋ ପିତା ଦକ୍ଷ ପ୍ରଜାପତି ଜର ସହିତେ ତାର ମତି ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ସେ ଜଗତେ ଏକଥା ମନେ ବିଚାରିଲା ଦାନ୍ତେ ଆମ୍ଭକୁ ପଚାରିଲା ସମ୍ମତି ଦେଖିଲା ଆମ୍ଭର ତେଣୁ ବରିଲା ତୁତେ ବର ଆମ୍ଭେ ଯେ ଭଗ୍ନି ତୋର ପାଶେ ତୁମ୍ଭର ଚରଣ ବିଶ୍ୱାସେ ଆମ୍ଭର ଶୀଳ ରୂପ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ ଭୋନାଥ ନଳିନ ବଦନ ଏବେ ତୁ କର ମୋ ବଚନ ମୋର ସଙ୍ଗତେ କର ରତି ସୁଭୋଗେ ହେଉ ମୋର ଶାନ୍ତି ଏମନ୍ତ ଶୁଣିନ ବଚନ କଶ୍ୟପ ଋଷି ଦୁଃଖ ମନ ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ ଯେ ଧର୍ମ ପ୍ରମାଣେ ତୋହର ଅନ୍ୟଥା କେ କରୁ ତାହାର ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ ସଂସାର ବ୍ୟବହାରଟିଏ ହି ଏ ଧର୍ମ କର୍ମେ ରହେ ଗୃହୀ ସର୍ବ ଆଶ୍ରୟ ମଧ୍ୟ ସାର ପୁତ୍ର କଳତ୍ର ଧନ ଘର ଏଣୁ ମୋହର ଚିତ୍ତର ସେ ବୋଇତ ଜହ୍ନେ ଜଳେ ଭାସେ ଆମ୍ଭର ଅଙ୍ଗ ମଧ୍ୟ ନାରୀ ଅନ୍ୟଥା କେବା କରିପାରେ ତାହାର ତହିଁ ଗୃହକାର ଦେଇ ନିରତେ ଶାନ୍ତି କର ଯାହାର ଆଶ୍ରୟ ପ୍ରାଣୀ ଥାଇ ଇନ୍ଦ୍ରିୟ ଚିତ୍ତକୁ ଜିଣାଇ ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ ହେବେ ଉଦ୍ଧର ଆତ୍ମା ମନେ ଶୁଭେ ନରହ ମୋ ଚରଣେ ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା ଭୂତ ବେତାଳ ଗଣ ରଙ୍ଗେ ଭବାନୀ ଗଣ ଘେନି ସଙ୍ଗେ ବୋତରେ ବସି ଭୂତପତି ଦେଖଇ ସର୍ବଜନ ଗତି ମୋହର ଦେହ ଶେଷ ଭାବେ କି କହିପାରୁ ଏହି ଭାବେ
पर जार ନାହିଁ ବଦନେ ନିନ୍ଦା ସ୍ତୁତି କାହିଁ। ଆମ୍ଭେ ସକଳ ଯାଚରଣେ ସେ ବୁଝୁ ବ୍ରହ୍ମାଚରଣେ। ଯାହାର ପ୍ରସନ୍ନେ ସ୍ୱଭାବୀ ଯେନର ଆତ୍ମା ଗୁଣେ ଭୋଗୀ। ଯାର ନିର୍ମଳ ଗୁଣ ଚିନ୍ତି କିବା ପଟଳେ ସର୍ବେ ଛନ୍ତି। ଚିନ୍ତନ୍ତି ନିର୍ଲେପ ଶରୀର ଦେବ ମାନବେ ଅଗୋଚର। ଏମନ୍ତେ ସ୍ୱାମୀ ମୁଖ ଶୁଣି ସ୍ୱଭାବେ ଲଜ୍ଜିତ ତରୁଣୀ। ପିଶାଚ ଚେଷ୍ଟା ଦେଖି ତାର ସୁମନେ କରନ୍ତି ବିଚାର। ଅଭାଗୀ ପ୍ରାଣୀ ହିମତି ଯେତା ମହିମା ନ ଜାଣନ୍ତି। ନିର୍ମଳ ଚିତ୍ତେ ଯୋଗୀ ଜନେ ଧ୍ୟାନେ ଚିନ୍ତନ୍ତି ତା ଚରଣେ। ତପ ପ୍ରସନ୍ନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଭୁଞ୍ଜନ୍ତି। ଘୋର ଗହନେ ମୁନିଗଣେ ଯାର ପ୍ରସନ୍ନେ ଯୋଗ ଧ୍ୟାନେ। ବ୍ରହ୍ମାଦି ଦେବ କିଙ୍କର ଯା ମାୟା ବଳେ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ଏମନ୍ତେ ସ୍ୱାମୀ ମୁଖ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ। ବଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର ଆକର୍ଷି ବାମ କରେ କଟାକ୍ଷେ ଚାହେଁ ରୋଷ ଭରେ। ବୃଷଳେ ପ୍ରାୟ ଲଜ୍ଜା ଛାଡ଼ି ରମଣ ରସ ଚିତ୍ତେ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନ ପେଖି। ବଳେ ଫେଇଲା ତାର ଅଙ୍ଗ ଆକର୍ଷେ ସ୍ୱକାମ ଅନଙ୍ଗ। ପତ୍ନୀ ରମଣ ସଙ୍ଗ କରି ତକ୍ଷଣେ ଆଚମନ କରି। କରଚରଣ ଥୋଇ ଜଳେ ମୌନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରଣିଧାନ କରି ଚିନ୍ତିଲେ ବ୍ରହ୍ମ ଧ୍ୟାନ। ତକ୍ଷଣେ ଦିତି ଉଠି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲ୍ଲଜେ ଅଧୋମୁଖ ହୋଇ କହେ କଶ୍ୟପ ମୁଖ ଚାହିଁ। ଦିତିରୁବାଚ ଏ ଗର୍ଭ ହୋଇବ ମୋହର ସ୍ୱଭାବେ ମହାଭୟଙ୍କର। ପ୍ରାଣୀଙ୍କ ତେଜ ସେ ହରିବ ଦୁର୍ବୁଦ୍ଧି ପଣେ ଦୁଷ୍ଟ ଭାବ। ଅବଜ୍ଞା କରି ନିଜ ପତି ମୁଁ ଯେ ଆଚରିଲି ଅନୀତି। ଯୋଗୀନ୍ଦ୍ର ନମୁ ତୋ ଚରଣେ ତୋର ବିହାର ଭୂତ ଗଣେ। ସର୍ବ ବିନାଶ ଦଣ୍ଡ ଧର ତୁ ଦୁର୍ଦ୍ଦଣ୍ଡ କ୍ରୋଧର। ତୁ ଭୀମ ରୂପ କ୍ଷମାପତି ନମୋ ନମସ୍ତେ ପ୍ରଭୁ ଗତି। ଗର୍ଭ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ ବୋସକେ ଶୁଣ ଶୁଦ୍ଧ ଚିତ୍ତେ ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେହ ହେଳଇ କର୍ମ ତୋର। ଏ ଦୋଷ ତୋର କର୍ମ ଗତେ କର୍ମ ହୋଇବ ବିନା ସୂତ୍ରେ। ସୃଷ୍ଟି ହୋଇବେ ସୟଳେ ତପସା ଧନେ କର୍ମ ଫଳେ। ଏ ତିନି ପୁରୀ ରାଜା ଗଣେ ସକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ ପ୍ରାଣୀଙ୍କୁ ଦୁଃଖ ସୁଖ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କ ମାରଣେ ପର ରମଣୀ କର ଶଣେ। ମହାନ୍ତ ଜନେ କୁପଜାତ ବଳେ ହରିବେ ବେନିଭ୍ରାତ। ତାହାଙ୍କ ଦେଖି ଦୁଃଶ୍ରବଣ କୋପିବେ ଦେବ ନାରାୟଣ। ଏ ଭୂମି ମଧ୍ୟ ରୂପ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେ ଶନେ ବଜ୍ର ଧରେ ଘୋର ପର୍ବତ ଦର୍ପ ହରେ। ଦିତିରୁବାଚ ଭୋନାଥ ମୋର ପୁତ୍ର ଯେବେ ସମ୍ଭବ ଦୁଷ୍ଟ କର୍ମ ଭାବେ। ବିଷ୍ଣୁର ଶସ୍ତ୍ରେ ହେବେ ନାଶ ଏଣେ ମୋହର ନାହିଁ ରୋଷ। ତହି କି ଡର ମୋର ନାହିଁ ବ୍ରାହ୍ମଣ ଶାପକୁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କୁ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ। କଶ୍ୟପ ଉବାଚ
कर्म बळे बीज्य जोनि जन्म लभन्ति देह घेनि अशेष दुःख फल भोगे भुञ्जन्ति जीवन संयोगे संसारे शोक अनुतापे जीवा अर्जीवे बलदर्पे विष्णुर हस्ते प्राण देई सम्भूत रूपे बेनिभाई ताहाଙ୍କ पुत्रଙ୍କର ମଧ୍ୟ ବିଷ୍ଣୁର ଭକ୍ତ ଅନୁବାଦେ ହୋଇବା ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ସୁଖ ସୁବିଚାର ତାହାର ସତ ଇହ ଲୋକେ ବିଷ୍ଣୁ ଭକ୍ତି ମନ ସୁଖେ ତା ଯଶ ଗାଇ ନିରନ୍ତରେ ତରିବେ ଭବ ସଂସାରେ ଯାର ପ୍ରସନ୍ନେ ସଂସାର ହୋଇବେ ମାୟା ବନ୍ଧୁ ପାର ସେ ମହାଭାଗବତ ବାଣୀ ଯା ଯଶ ଗାଇ ତରେ ପ୍ରାଣୀ ସେ ବିଷ୍ଣୁ ଭାବ ଅତିରେକେ ଅନ୍ତେ ମିଳିବେ ବିଷ୍ଣୁ ଲୋକେ ତୁ ପୁଣି ଦେଖିବୁ ତା ମୁଖ ଲାଭିବୁ ଅତିଶୟ ସୁଖ ସୁକର୍ମ କରି ସୁକୁମାର କନ୍ୟା କୁଣ୍ଡଳ ହୃଦୟହାର ମୈତ୍ରେୟ ଉବାଚ ପୁତ୍ରର ଗୁଣ ଗୁଣୀ ବୈଷ୍ଣବ ଗୁଣେ ଶିରୋମଣି ଅନ୍ତର ଆତ୍ମା ଅତୀତ ସେ ସ୍ୱାମୀଙ୍କୁ ନମିଲା ହରସେ ଦିତି କଶ୍ୟପ ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ इति श्रीमद्भागवते महापुराणे परमहंस्य सहितायां वैयासिकं तृतीयस्कन्धे दिति कश्यप संवादे नाम 14 अध्यायः।